ଅର୍ପଣ କରିବି। ଏଠି ଯେଉଁ ଠାକୁର ରହୁଛନ୍ତି, ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ, ଇଏ ଦ୍ୱାରିକାରେ ରୁହନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ। ପୁଣି ବୁଲି ବୁଲି ଯାଇ ପହଞ୍ଚିଲା ରାମେଶ୍ୱରରେ। ସେଠି ଲୋକମାନଙ୍କୁ ପଚାରିଲା, କଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି, ଆଙ୍କ ନାଁ କ'ଣ? ଲୋକେ ସବୁ କହିଲେ, ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ପୁଣି ଶେଷକୁ ଲୋକଟି ବୁଲି ବୁଲି ଆଜ୍ଞା ପହଞ୍ଚିଲା ଆସିକି ପୁରୀରେ। ସବୁ ଲୋକମାନଙ୍କୁ ପଚାରିଲା, କଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି, ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ଲୋକଟା କିଛି ବୁଝିପାରିଲାନି। ଦେଖ ବା, ବଦ୍ରିକା ଯାଇଥିଲି, ବଦ୍ରିନାଥ କହିଲେ। ଦ୍ୱାରିକା ଯାଇଥିଲି, ଦ୍ୱାରିକାନାଥ କହିଲେ। ରାମେଶ୍ୱର ଯାଇଥିଲି, ରାମନାଥ କହିଲେ। ଲୋକଟି ସିଧାସଳଖ ଯାଇ ପହଞ୍ଚିଲା ଗରୁଡ଼ ପଛପଟେ। କାଳିଆ ସାନ୍ତଙ୍କୁ ପଚାରିଲା, କହିଲା, ମଣିମା, ମୁଁ ବୁଝିପାରୁନି, କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା, ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା, ଆପଣ କ'ଣ ଓଡ଼ିଶାର ନାଥ? ନା, ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା, ଆପଣ କ'ଣ ଭାରତର ନାଥ? ନା, ନାଇଁରେ, ମୁଁ ଭାରତର ନାଥ ନୁହଁ। ନା, ଆପଣ କ'ଣ ଏସିଆ ମହାଦେଶର ନାଥ? ନା, ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା, ଆପଣ କ'ଣ ପୃଥିବୀର ନାଥ? ନା, ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ?